କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ମହୋଦୟ, ନବରଙ୍ଗପୁର, ରାୟଗଡ଼ା ଆଉ ଯେତେ ଆମର ଏ ଅଞ୍ଚଳର ସଭାପତି ମଞ୍ଚସ୍ଥ ଅଛନ୍ତି, ଆମର ବରିଷ୍ଠ ନେତା ଭକ୍ତ ବାବୁ, ରାମବାବୁ, ଆମ CLP ନେତା ନରସିଂହ ବାବୁ, ଆଜି ସୌଭାଗ୍ୟର କଥା ଛତିଶଗଡ଼ରୁ ଆସିଛନ୍ତି TS ସିଂହଦେଓ ମହାଶୟ, ଆମର ପ୍ରଭାରୀ ଜିତେନ୍ଦ୍ର ସିଂ ସିଂ ଅଛନ୍ତି, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣିସାରିଲେଣି। TSC ସିଂ ଆମର ଜିତେନ୍ଦ୍ର ସିଂ ଜୀ ଆସନ୍ତା ପାର୍ଲାମେଣ୍ଟରେ ବୋଧେ ଲଢ଼େଇ କରିବାର ସମ୍ଭାବନା ଅଛି, ସେଥିପାଇଁ ଆମ ଦାୟିତ୍ୱ ରାହୁଲ ଜୀ ବର୍ତ୍ତମାନ TS ସିଂହଦେଓଙ୍କୁ ଦେଇଛନ୍ତି। ବଡ଼ ସୁଖର କଥା, ସିଏ ଆମ ଗଣରେ ଆସିଛନ୍ତି। ଆମର ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ବାବୁ, ବରିଷ୍ଠ ନେତା ଜଗନ୍ନାଥ ବାବୁ, ପୂର୍ବତନ ସଭାପତି ଜୟଦେବ ବାବୁ, ପ୍ରସାଦ ବାବୁ, ଏ କେତେ ନେତା ଅଛନ୍ତି, ସମିତିଙ୍କୁ ମୁଁ ସମ୍ବୋଧନ କରୁଛି। ଏ ଅଞ୍ଚଳର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଏ ଜନସମୁଦ୍ର ଦେଖି ମୋର ବହୁତ ସମୟ କହିବାକୁ ଇଚ୍ଛା ହେଉଛି, କିନ୍ତୁ ସେତିକି ସମୟ ନାହିଁ। କାରଣ ଆମେ ରାହୁଲଜୀଙ୍କେ ଆମର ଯିଏ ଆଜି ପ୍ରଧାନ ମୁଖ୍ୟ ରାହୁଲଜୀ, ସିଏ ଆମ ଗହଣକୁ ଆସିଛନ୍ତି ଆମର ଅନୁରୋଧ ରକ୍ଷା କରି। ସେଥିପାଇଁ ମୁଁ ଓଡ଼ିଶା ପ୍ରଦେଶ କମିଟି ତରଫରୁ ରାହୁଲଜୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। କେ ସିଂହଦେଓଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, ଜିତେନ୍ଦ୍ର ସିଂଙ୍କୁ ମଧ୍ୟ। ଆହୁରି ଖୁସିର କଥା, ଆଜି ହେଉଛି ଇଣ୍ଟରନ୍ୟାସନାଲ ମହିଳା ଦିବସ। ଏହି ଅବସରରେ କିଛି ସମୟ ପୂର୍ବରୁ ରାହୁଲଜୀ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ, ତାର ଯିଏ ସଭାନେତ୍ରୀ ଆସିଛନ୍ତି ଆମ ଗଣରେ ଶ୍ରୀମତୀ ଶ୍ରୀ କୁମାରୀ ଦେବ, ଆଉ ଆମର ମହିଳା କଂଗ୍ରେସର ବି ସବୁ ନେତ୍ରୀମାନେ ଅଛନ୍ତି, ଭାଇ ଓ ଭଉଣୀମାନେ, ମୁଁ କ'ଣ କହିବି, ବହୁତ କଥା କହିବାକୁ ତ ଇଚ୍ଛା ହେଉଛି କିନ୍ତୁ ସମୟ ଅଭାବ। କିନ୍ତୁ ଖାଲି ଏତିକି ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ 19 ବର୍ଷ ହେଲା ଗୋଟିଏ ସରକାର ଆମେ ଓଡ଼ିଶାବାସୀ ଦେଉଛେ। ସରକାର ବଦଳେ ସବୁବେଳେ ଇଚ୍ଛା ଥାଏ, ସରକାର ବଦଳିଲେ କିଛି ଭଲ କାମ ରାଜ୍ୟରେ ହେବ। ମୁଁ ଖାଲି ସଂକ୍ଷେପରେ କହିବା ପାଇଁ ଚାହେଁ ଯେ 19 ବର୍ଷ ଭିତରେ ଭଲ କାମ କ'ଣ ହେଇଛି। ଆଗରୁ ଓଡ଼ିଶା ତଳେ 6ଟି ରାଜ୍ୟ ଥିଲେ ଗରିବ ରାଜ୍ୟ, ଏବେ ଯେଉଁ ପରିସଂଖ୍ୟାନ ବାହାରୁଛି ସବୁଠୁ ଗରିବ ରାଜ୍ୟ ହେଉଛି ଓଡ଼ିଶା ଏବଂ ଛତିଶଗଡ଼। ନବୀନ ବାବୁଙ୍କ ହାତରେ 20 ବର୍ଷ ଦାୟିତ୍ୱ ଦେଲା ପରେ ସେ କ'ଣ ଓଡ଼ିଶାକୁ ଗରିବ କରିବା ପାଇଁ ଦାୟିତ୍ୱ ନେଇଥିଲେ? ଗୋଟେ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ 10 ବର୍ଷ ଯଥେଷ୍ଟ। ଓଡ଼ିଶା ଗରିବ ନୁହେଁ, ଆଜି ଓଡ଼ିଆ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଗରିବ କରି ରଖାହୋଇଛି। ଆପଣ ଯଦି ଚାହିଁବେ, ଇଚ୍ଛା କରିବେ, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହୋଇପାରିବ। 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରନ୍ତି, 40 ଭାଗ ଲୋକେ ଆମର ଆଦିବାସୀ ଦଲିତ, ତାଙ୍କ ଅବସ୍ଥା କହିଲେ ନ ସରେ। ଆରେ ଭାଇ, ଯିଏ ଜଗନ୍ନାଥଙ୍କ ଜମି ଖାଇଯାଉଛି, ଜଗନ୍ନାଥଙ୍କ କଥା ବୁଝୁନାହିଁ, ସିଏ ପୁଣି ସାଧାରଣ ଲୋକଙ୍କ କଥା ବୁଝିବ, ଆମେ କାହିଁକି ଆଶା କରିବା? ଇଏ ହେଇଛି ଆଜି ଓଡ଼ିଶାର ପରିସ୍ଥିତି। ତେଣୁ ମୁଁ ସଂକ୍ଷେପ ଏତିକି କହିବା ପାଇଁ ଚାହେଁ, କଂଗ୍ରେସ କ'ଣ କରିଛି ଏ ଅଞ୍ଚଳ ପାଇଁ? ଜବାହରଲାଲ ନେହେରୁ ଥିଲେ, ମାଛକାନ୍ଦି ଯୋଜନା କିଏ କରିଥିଲା? ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ବାଲିମେଳା ଯୋଜନା କିଏ କରିଥିଲା? ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ସୁନାବେଡ଼ା ମିଗ୍ ଫ୍ୟାକ୍ଟ୍ରି କିଏ କରିଥିଲା? ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଇନ୍ଦିରାବତୀ ଯୋଜନା କିଏ କରିଥିଲା? ଇନ୍ଦିରା ଗାନ୍ଧୀ କରିଥିଲେ। ଆମର ସେ ଇରିଗେସନ୍ ପ୍ରୋଜେକ୍ଟ ଯେଉଁଠି କୋଲାପ, ଇନ୍ଦିରା ଗାନ୍ଧୀ କରିଥିଲେ। ନବରଙ୍ଗପୁର ସେଟା ଇନ୍ଦିରାବତୀ କିଏ କରିଥିଲା? ଇନ୍ଦିରା ଗାନ୍ଧୀ କରିଥିଲେ। ଯେଉଁ ସୁନାବେଡ଼ା ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ, ଆଜି ଶହ ଏରୋପ୍ଲେନ୍ ତିଆରି କରିକି ଆମ ଦେଶର ସୁରକ୍ଷା କରିବା ପାଇଁ ସେ ସାହାଯ୍ୟ କରିଛନ୍ତି। 50 ବର୍ଷ ଭିତରେ 10,000 ଇଞ୍ଜିନ୍କୁ ରିପେୟାର କରିଛନ୍ତି। UPA ସରକାର ଥିଲାବେଳେ କଣ୍ଟ୍ରାକ୍ଟ ହୋଇଥିଲା, ରାଫେଲ ଜାହାଜ ଆସିବ, ତା'ର ଗୋଟିଏ ପୋର୍ସନ୍ ଆମର ଏଇଠି ମଧ୍ୟ ତିଆରି ହୋଇଥାନ୍ତା, 1/3।
ତିରିଶ ହଜାର ଯୁବକ ଏ ଅଞ୍ଚଳର କାମ ପାଇଥାନ୍ତେ, କିନ୍ତୁ ମୋଦି ମାସ ତାକୁ ଭାଙ୍ଗିଦେଲେ। ସେ ତ କିଛି କଲେ ନାହିଁ, ଯେଉଁ ସୁଯୋଗଟା UPA ସରକାର ତିଆରି କରିଥିଲା ତାକୁ ବନ୍ଦ କରିଦେଲେ, ଯାହାଫଳରେ କି ଆଜି 30,000 ଯୁବକ କର୍ମନିଯୁକ୍ତିରୁ ବାଦ ହେଲେ। ଏ ହେଉଛି ଆମର BJP ସରକାରର ଦାୟ। ନବୀନ ବାବୁ, ଅପୂର୍ବ ସୁଯୋଗ ରହିଛି କୋରାପୁଟ ଜିଲ୍ଲାରେ ଧାନ ଚାଷ ପାଇଁ, କପା ଚାଷ ପାଇଁ, ମକା ଚାଷ ପାଇଁ, ଡାଲି ଚାଷ ପାଇଁ ଅପୂର୍ବ ସୁଯୋଗ ରହିଛି। ଓଡ଼ିଶାରେ ଏମିତି ଏକ ଜାଗା ନାହିଁ ଯିଏକି ଏସବୁ ଉତ୍ପାଦନ କରିପାରିବ। କିଛି ତ କଲେ ନାହିଁ 20 ବର୍ଷ ଭିତରେ, ଖାଲି ଫାଉଣ୍ଡେସନ ଦେଇକି ପଳେଇଲେ। ଆଜି ଓଡ଼ିଶାରେ ଯୁବକମାନଙ୍କର ଅବସ୍ଥା କ'ଣ? ୱାଲଟିଆର ପଳେଇବେ, ହାଇଦ୍ରାବାଦ ପଳେଇବେ, ମାଡ୍ରାସ ପଳେଇବେ, କେରଳ ପଳେଇବେ, ଖାଲି ଦେଖିବେ ଆମ ଓଡ଼ିଆ ଲୋକ ଗୁଡ଼ିକ ଯାଇକି ସେଠି ହୋଟେଲ ବଏ, ନହେଲେ ଶ୍ରମିକ, ନହେଲେ କେଉଁଠି ଢାବାରେ ପ୍ଲେଟ୍ ଉଠାଉଛନ୍ତି। 60 ଲକ୍ଷ ଯୁବକ ଆଜି ଓଡ଼ିଶାର ଯାଇକି ବାହାରେ କାମ କରୁଛନ୍ତି। ହଜାର ହଜାର ଯୁବକ ଆଜି କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରୁ ଯାଇକି ଦାଦନ ଶ୍ରମିକ କରୁଛନ୍ତି ଅନ୍ୟାନ୍ୟ ସମୟରେ। ଏଇଟା କ'ଣ ଓଡ଼ିଶାର ବିକାଶ? ଇଏ ଓଡ଼ିଶାର ବିକାଶ ନୁହେଁ। ଓଡ଼ିଶାରେ ବିକାଶ ହୋଇପାରିବ ସେଥିପାଇଁ ଆମ ମାନସିକ ସ୍ତରରେ ଆମେ ସ୍ଥିର କରିବାକୁ ପଡ଼ିବ। କେବିକେ ଯୋଜନା ରାଜୀବଜୀ କରିଥିଲେ, କେବିକେ ଯୋଜନା କଳାହାଣ୍ଡି ଦେଖିଲେ, କୋରାପୁଟ ଦେଖିଲେ, ଏ ଅଞ୍ଚଳ ବୁଲି ସାରିଲା ପରେ ରାଜୀବ ଗାନ୍ଧୀ ଗୋଟେ ନୂତନ ଯୋଜନା ଆରମ୍ଭ କଲେ ସାରା ଭାରତ ବର୍ଷରେ। ମୋଦି ମାସ କ'ଣ କଲେ? ସେ କେବିକେ ଯୋଜନାକୁ ବନ୍ଦ କରିଦେଲେ। UPA ସରକାର ସମୟରେ ହଜାର ହଜାର ପ୍ରକାର ଯୋଜନା ଆସିଲା କଂଗ୍ରେସ ଟାଇମରେ, ଆଜି ସେ ଯୋଜନା ଗୋଟେ ପରେ ଗୋଟେ ବନ୍ଦ ଚାଲିଛି। ତାହେଲେ ଏ ଅଞ୍ଚଳର ଯେଉଁଟା ଆମର ପଛୁଆ ଅଞ୍ଚଳ, ଏଥିରେ ଅବସ୍ଥାର ପରିବର୍ତ୍ତନ କେମିତି ହେବ? ଇଏ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ଇଏ ଗରିବ ଲୋକ ଆଦିବାସୀ ହରିଜନଙ୍କ ପାଇଁ ନୁହେଁ, ଦଳିତମାନଙ୍କ ପାଇଁ ନୁହେଁ। ଇଏ ହେଉଛି ବଡ଼ବଡ଼ିଆ ଟାଟା, ବିର୍ଲା, ଡାଲମିଆ, ରିଲାଏନ୍ସ, ଆଦାନୀ, ଏହିମାନଙ୍କ ପାଇଁ ଇଏ ସରକାର କରୁଛନ୍ତି। ବହୁତ ପ୍ରତିଶ୍ରୁତି ଦେଇଦେଲେ, 15 ଲକ୍ଷ ମିଳିବ, କଳା ଟଙ୍କା ଧଳା ହୋଇଯିବ, ଇତ୍ୟାଦି ଇତ୍ୟାଦି। ଆରେ ଯେଉଁ ନୋଟ ବଦଳିରେ ଏ ମା' ଭଉଣୀମାନେ ପେଢ଼ିରେ ଯେଉଁ ଶାଢ଼ୀ ତଳେ ନୁଚେଇକି ଘର ଖର୍ଚ୍ଚରୁ ଖର୍ଚ୍ଚ କରିଥିଲେ, ଲାଇନ୍ ମାରିକି ଯାଇକି ସେଠି ଟଙ୍କା ସବୁ ବ୍ୟାଙ୍କରେ ଡିପୋଜିଟ୍ କରିଦେଇ ଗାଇଲେ, ଏଇନା ସେ ଟଙ୍କା ସିଏ ପାଉଛନ୍ତି? ସେ ଟଙ୍କା ଟାଟା ବିର୍ଲା ଡାଲମିଆ ନେଉଛନ୍ତି। 500 ଟଙ୍କାରୁ ଯଦି ଏକାଉଣ୍ଟ କମ୍ ହୋଇଯିବ ସେ ପଇସା ଆପଣଙ୍କର କମିଯିବ। ଚାଷୀମାନଙ୍କ ପାଇଁ ରାହୁଲ ଗାନ୍ଧୀ କହିଛନ୍ତି ଋଣ ଛାଡ଼ ହେବ, କହିଛନ୍ତି ଯେଉଁ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ ସେ ଅଞ୍ଚଳରେ ସୋଲାର ପମ୍ପ ଦିଆଯିବ। କାରଣ ଇଲେକ୍ଟ୍ରି ଅବସ୍ଥା ଯାହା, ଆପଣ ତ ଏଇଠି ଇଲେକ୍ଟ୍ରି ଉତ୍ପାଦନ କରୁଛନ୍ତି, ଦିନରେ 18 ଘଣ୍ଟା ବନ୍ଦ ହେଉଛି, ରେଟ୍ ଆସିଗଲାଣି 5 ଟଙ୍କା। ତେଣୁ ଏଠି ସୋଲାର ପମ୍ପ ଦିଆଯିବ, ଯେମିତି ଚାଷୀମାନେ ଉତ୍ପାଦନ କରିପାରିବେ। କୋଲ୍ଡ ଷ୍ଟୋରେଜ୍ କରାଯିବ, 5 ବର୍ଷ ପାଇଁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଗଲା ସଭାରେ ଯେଉଁ ଆସିଥିଲେ ରାହୁଲଜୀ କହିକି ଯାଇଛନ୍ତି, ଧାନ ଏଥର 2,600 ଟଙ୍କାରେ କିଣିବେ ଓଡ଼ିଶାର ଚାଷୀମାନଙ୍କଠୁ, 850 ଟଙ୍କା ଅଧିକ। ଏଥିରେ ଆମ ଚାଷୀମାନଙ୍କର ଅବସ୍ଥା ପରିବର୍ତ୍ତନ ହେବନି? ହେବ, କିନ୍ତୁ ଇଏ ତାହା ନ କରି କହୁଛନ୍ତି ଗୋଟେ କାଳିଆ ଯୋଜନା ଆରମ୍ଭ କଲି। ଆରେ ଭାଇ, ସେ କାଳିଆ ଯୋଜନାରେ ହେବ କ'ଣ ନା? 2.5 ବର୍ଷ ଭିତରେ ଆପଣ ପାଇବେ 25,000 ଟଙ୍କା। ମୁଁ ତାକୁ ଦିନକୁ ହିସାବ କରୁଥିଲି 25 ଟଙ୍କା, ଆଉ ଘରେ ଯଦି 5 ଜଣ ପରିବାର ଥିବେ ସିଏ ହେବ 5 ଟଙ୍କା। ମୋଦି ମାସ ସେମିତି ଗୋଟେ କହିଲେ 6 ମାସ 6,000 ଟଙ୍କା ଦିଆଯିବ, ତାକୁ ହିସାବ କଲାବେଳକୁ ପରିବାର ପିଛା ପଡ଼ିଲା 17 ଟଙ୍କା, ଜଣେ ମୁଣ୍ଡ ପିଛା ପଡ଼ିଲା 3 ଟଙ୍କା। 5 ଟଙ୍କା 3 ଟଙ୍କାରେ ଚାଷୀମାନଙ୍କ ଅବସ୍ଥା ପରିବର୍ତ୍ତନ ହୋଇଯିବ? ହାସ୍ୟାସ୍ପଦ କଥା ନୁହେଁ? ସେ ଉପାସ କରୁଛନ୍ତି ଚାଷୀ ବନ୍ଧୁ ଭାଇମାନଙ୍କୁ। ନବୀନ ବାବୁ ମୋଦି ମିଶି ସେମାନେ ଭାଇ ଭାଇ, ସେମାନେ ଉପାସ କରୁଛନ୍ତି ଚାଷୀ କୂଳଙ୍କୁ, ସେ ଉପାସ କରୁଛନ୍ତି ଯୁବକମାନଙ୍କୁ। ଆପଣ ଶୁଣିଥିବେ, ଖବରକାଗଜ ଦେଖିଥିବେ, TVରେ ଦେଖିଥିବେ ରାହୁଲ ଗାନ୍ଧୀ କ'ଣ କହିଛନ୍ତି। ଅନଏମ୍ପ୍ଲଏଡ୍ ଯିଏ ଚାକିରି ବାକିରି ପର୍ଯ୍ୟନ୍ତ ମିନିମମ୍ ଗ୍ୟାରେଣ୍ଟି, ବେକାର ଯୁବକଙ୍କୁ ମିନିମମ୍ ଗ୍ୟାରେଣ୍ଟି ଦିଆଯିବ, ତା ସାଙ୍ଗକୁ ଆମେ କହିଛୁ ଯେପର୍ଯ୍ୟନ୍ତ ମିନିମମ୍ ଗ୍ୟାରେଣ୍ଟି ପାଉଥିବେ ଆମେ ପ୍ରତି ପରିବାରରୁ ଗୋଟିଏ ଯୁବକକୁ
ସରକାରୀ ଚାକିରି ହେଉ ବେସରକାରୀ ଚାକିରି ହେଉ ଆମେ କଂଗ୍ରେସ ସରକାର ଆସିଲେ ଦେବୁ। ତେଣୁ ଆପଣମାନଙ୍କର ନିଷ୍ପତ୍ତି କ'ଣ ଗ୍ରହଣ କରିବେ କ'ଣ ନାହିଁ। ଆପଣ ଯଦି ପିଠା ଯୋଜନାରେ ଭାସିଯିବେ ଭାସିଯିବେ, ପିଠା ଖାଇକି ଥାଆନ୍ତୁ, ପିଠା ଖାଇକି ରହନ୍ତୁ, ଆମର କିଛି କହିବାର ନାହିଁ। ସାଇକେଲ ଚଢ଼ିକି ବୁଲୁଥାନ୍ତୁ, ମୋବାଇଲ ଗୋଟେ ଗୋଟେ ପାଇକି ଥାଆନ୍ତୁ। ଏବଂ ବର୍ତ୍ତମାନ ସେ କେଉଁଠୁ ପଇସା ଆଣିକି କରୁଛନ୍ତି ନା, କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣିକି 700 କୋଟି ଟଙ୍କା ବାଣ୍ଟି ଦେଇସାରିଲେଣି, ଯେଉଁଟାକି ଏମର୍ଜେନ୍ସି ଫଣ୍ଡ ରାଜ୍ୟର ବିପଦ ଆପଦ ବେଳେ ଦେବ। ତେଣୁ ଏଇ ପରିସ୍ଥିତିରେ ଆପଣମାନେ କ'ଣ କରିବେ? ମୁଁ ଗଲାଥର ଆସିଥିଲି, ଯାଇଥିଲି, ବୁଲୁଥିଲି ଆମ ପ୍ରଦୀପ ବାବୁଙ୍କ ସାଙ୍ଗରେ, ହଜାର ହଜାର ପିଲା ସ୍କୁଲରେ ପଢ଼ିପାରୁନାହାନ୍ତି, ହଷ୍ଟେଲରେ ଆଡ଼ମିସନ୍ ନେଉନାହାନ୍ତି ଏ ଅଞ୍ଚଳରୁ, କାରଣ ତାଙ୍କର ଜମି ନାହିଁ, ତହସିଲଦାର ତାକୁ ଜାତି ସାର୍ଟିଫିକେଟ୍ ଦେଉନାହିଁ, ତେଣୁ ତାକୁ ନିଆଯାଉନି। ମୁଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଯଦି କଂଗ୍ରେସ ସରକାର ଓଡ଼ିଶାରେ ପ୍ରଚାର କଲା, 2 ବର୍ଷ ଭିତରେ ସାରା ଓଡ଼ିଶାରେ କେହି ଲ୍ୟାଣ୍ଡଲେସ୍ ହେଇକି ରହିବେ ନାହିଁ। UPA ସରକାର ଆଇନ କରିଯାଇଥିଲା ଆଦିବାସୀମାନଙ୍କ ପାଇଁ ଜମି ଦେବା ପାଇଁ। UPA ସରକାର ଯେଉଁମାନେ ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ଜମି ଦେବା ପାଇଁ 2006 ମସିହାରେ ଆଇନ କରିଥିଲା, କେତେ ପାଳନ ହେଲା? ଯଦି ତା ପାଳନ କରିଥାନ୍ତେ ଆଜି ଆମର ଆଦିବାସୀ ଭାଇମାନେ ତାଙ୍କ ଛୁଆମାନେ ସ୍କୁଲକୁ ନଯାଇକି ରାସ୍ତାରେ ବୁଲୁନଥାନ୍ତେ। ଆନ୍ତରିକତା ନାହିଁ, କାରଣ ସେ ଜାଣିନାହିଁଛନ୍ତି ଏ ଓଡ଼ିଆ ଗୁଡ଼ା ଟଙ୍କାକିଆ ଚାଉଳ ଖାଇକି ସନ୍ତୁଷ୍ଟ। ଆରେ ଭାଇ, ଟଙ୍କାକିଆ ଚାଉଳ ଦେବାର ତାଙ୍କର କିଛି ବାହାଦୁରୀ ଅଛି? କେନ୍ଦ୍ର ସରକାର ସବସିଡ଼ି ଦେଉଛି, UPA ସରକାର ଟାଇମ୍ରେ ଆରମ୍ଭ ହେଲା, ସେଇଟା ଚାଲିଛି ସାରା ଦେଶର ପ୍ରତ୍ୟେକ ରାଜ୍ୟରେ ସେପରି ଭାବରେ ଦିଆଯାଉଛି। ଏହିସବୁ କାର୍ଯ୍ୟ ଚାଲିଛି। ଏମ୍ପ୍ଲୟମେଣ୍ଟକୁ ଗୁରୁ ଦାୟିତ୍ୱ ଦିଆଯିବ, ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିହେବ, ସୁଯୋଗ ଅଛି। ଆମେ ଚେଷ୍ଟା କରିବୁ ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରରୁ ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆପଣମାନେ ଆମର ଇସ୍ତାହାର, ଆମେ ଇସ୍ତାହାର ଏବେ ଅଫିସରେ ବସିକି ତିଆରି କରୁନୁ, ଗାଁ ଗାଁ ବୁଲିକି ଲୋକ ମତ କ'ଣ, ଲୋକେ କ'ଣ ଚାହୁଁଛନ୍ତି, କ'ଣ କଲେ ଓଡ଼ିଶାର ପରିବର୍ତ୍ତନ ହେବ, ଓଡ଼ିଶା ଦାରିଦ୍ର୍ୟ ବିରୁଦ୍ଧରେ ଯାଇପାରିବ, ପିଲାମାନଙ୍କୁ ଚାକିରି ମିଳିପାରିବ, ଚାଷୀମାନଙ୍କର ସୁବିଧା ସୃଷ୍ଟି ହୋଇପାରିବ, ଲୋକ ମତ ନେଇକି ଆମେ ଇସ୍ତାହାର ତିଆରି କରିବାକୁ ଚାହୁଁଛୁ। ତେଣୁ ସେ ଆପଣମାନଙ୍କ ମତ ଅନୁସାରେ ଜନ ଇସ୍ତାହାର ତିଆରି କରିବ ଓଡ଼ିଶା କଂଗ୍ରେସ ପାର୍ଟି। ଆପଣ ପରୀକ୍ଷା କରିକି ଦେଖିବେ ଯେତେବେଳେ କ'ଣ ହେଉଛି। ଆମେ ପରିବର୍ତ୍ତନ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ, ଆମେ ପ୍ରତିଶ୍ରୁତିବଦ୍ଧ। ଆପଣମାନଙ୍କ ଯୋଡ଼ି ଓଡ଼ିଶାର ବିକାଶ କରିବା ପାଇଁ ଚାହାନ୍ତି, ଆମେ କଂଗ୍ରେସ ଦଳ ସେଥିପାଇଁ ପ୍ରସ୍ତୁତ। ମୁଁ ଖାଲି ଏତିକି ଅନୁରୋଧ କରିବା ପାଇଁ ଚାହେଁ, ଏ 19 ବର୍ଷ ହେଲା ଯାହା ହୋଇଗଲା ମୁଁ ଆଜି ପାଇଁ ଚିନ୍ତା କରୁନାହିଁ, ମୁଁ ଆସନ୍ତାକାଲି ପାଇଁ ଚିନ୍ତା କରୁଛି। ଆସନ୍ତାକାଲି ଏ ଓଡ଼ିଶାରେ କ'ଣ ହେବ? ଯେପରି ଭାବରେ 20 ବର୍ଷ ଧରି ଚାଲିଲା, ସେହିପରି ଭାବରେ ଆଉ 5 ବର୍ଷ ଚାଲିବ? ଏହା ଚାଲିଲେ ଓଡ଼ିଶା ଆହୁରି ପଛକୁ ଚାଲିଯିବ। ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆଜି ରାହୁଲ ଗାନ୍ଧୀରେ ସାରା ଦେଶରେ ଲୋକମାନଙ୍କ ପାଖରେ ଉତ୍ସାହ ଓ ଆଗ୍ରହ ହୋଇଯାଇଛି। ପେନ୍ସନ୍ ମଧ୍ୟ, ଇଏ ସରକାରୀ ଚାକିରିଆ, ତାଙ୍କ ପେନ୍ସନ୍ ବଢ଼ୁଛି, ତାଙ୍କ ଦରମା ବଢ଼ୁଛି, ତାଙ୍କର ସବୁ ବଢ଼ୁଛି। ଆଉ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ଯେଉଁ 300 ଟଙ୍କା, ସେଇ 300 ଟଙ୍କା ଆମେ ଯେମିତି କହିଦେଲୁ ଆମେ 1000 ଟଙ୍କା କରିଦେବୁ, ସିଏ ସାଙ୍ଗେ ସାଙ୍ଗେ ତାକୁ ଡାକି କହିଦେଲେ 500 ଟଙ୍କା, 500 ଟଙ୍କା ଦେବ, ଏ ଚାହା କପା 5 ଟଙ୍କା ହେଲାଣି, ଗୋପାଳ ଜର୍ଦ୍ଦା ଗୋଟା ପରା ହେଲାଣି 2.5 ଟଙ୍କା, ତୁମେ 5 ଟଙ୍କା କ'ଣ ଦେଖାଉଛ, 10 ଟଙ୍କା କ'ଣ ଦେଉଛ? ଆମେ ତାକୁ 1000 ଟଙ୍କା କରିବୁ, ଦରକାର ପଡ଼ିଲେ ଅଧିକ ବଢ଼େଇବୁ, 1500 ଟଙ୍କା କରିବୁ ଯେଉଁମାନେ 500 ଟଙ୍କା ପାଉଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ସବୁବେଳେ ଚିନ୍ତିତ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, କିନ୍ତୁ ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣ ଯଦି ଚାହୁଁଛନ୍ତି ଓଡ଼ିଶାର ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚିଟ୍ଫଣ୍ଡ ଖଣି ପାଣି ଯେଉଁ ଲୁଟ୍ କରି ନେଇଛନ୍ତି, ତାଙ୍କୁ ସତର୍କ ଘଣ୍ଟି ଆପଣମାନେ ଦିଅନ୍ତୁ। ଆଜି ଛତିଶଗଡ଼ରେ ବଦଳି ପାରିଲା, ଆମେ ଓଡ଼ିଶାରେ କାହିଁକି ନ ବଦଳି ପାରିବା? ସେହି ସଂକଳ୍ପ ନେଇ ଆଜି ଫେରିଯିବେ ବୋଲି ମୁଁ ଆଶା କରୁଛି। ଆଜି ଖୁବ୍ ଆନନ୍ଦର କଥା, ଆମର ଯିଏ ନେତା, ଆମ ଦଳର ଯିଏ ସଭାପତି ଆମ ଗଣରେ ଆଜି ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ତାଙ୍କ ପାଖରୁ ଶୁଣି ଆପଣ ସେହି ଅନୁସାରେ
ନିର୍ବାଚନ ପର୍ଯ୍ୟନ୍ତ କାର୍ଯ୍ୟ କରିବି ବୋଲି ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଶେଷରେ ଆପଣମାନଙ୍କୁ ନମସ୍କାର କରି ଏଇ ମାଟିରେ ଲକ୍ଷ୍ମଣ ନାୟକ ଜନ୍ମ ହୋଇଛନ୍ତି। ସ୍ମରଣ କରନ୍ତୁ ଯେ ଦେଶର ସ୍ୱାଧୀନତା ପାଇଁ ଯେଉଁ ଲକ୍ଷ୍ମଣ ନାୟକ ମୃତ୍ୟୁବରଣ ଫାଶି ପାଇଥିଲେ, ଆମେ ଦରକାର ଆମର ଅଧିକାର, ଦୟାର ପାତ୍ର ଆମେ ନହୁଁ, ନବୀନ ପଟ୍ଟନାୟକ ଦୟାର ପାତ୍ର ନହୁଁ, ଆମର ଅଧିକାର ଅଛି। ଧନ୍ୟବାଦ, ନମସ୍କାର।